ଭାବିଲି ସାଇ ପଡ଼ିଶାର କେହି ଜଣେ ଚିହ୍ନା କୁଲି ହେଇଥିବ ଏ ମର୍ଗାନଙ୍କର ସାଙ୍ଗସାଥି କିଏ ଜଣେ ଚିହ୍ନା କୁଲିଟା ସେ ତାଙ୍କ ଅଭିବାଦନ ଜଣାଉଛି। ଏଇଟା କିଏ ଭାବିଲେ ଗୋଲପିଆରୀ ଦଳ। ଆଚ୍ଛା, ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରିଦେଲେ। ଗୋଲପିଆରୀ ଦଳ କହୁଛନ୍ତି ଯେତେବେଳେ ତାଙ୍କ ନିକଟକୁ ଆମେ ଗଲୁ ପ୍ରଫେସର ମର୍ଗାନଙ୍କ ସହିତ, ସିଏ ମୋତେ କହିଲେ, ଯିଏ ମୋତେ ଅଭିବାଦନ ଜଣାଇଲେ ସିଏ ହେଉଛନ୍ତି କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର। ଆଉ ତାଙ୍କ ଦୁଇ ହାତ ଯାକ କ'ଣ କାଦୁଅରେ ଭରପୁର ହେଇକି ରହିଛି। ସେ ତ ମାଟି ଚକୁଥିଲେ ନା, କାଦୁଅ ଚକୁଥିଲେ। ସେ ମୋ ସହିତ କରମର୍ଦ୍ଦନ କରିପାରିବେ ନାହିଁ ବୋଲି କ୍ଷମା ମାଗି ନେଇଗଲେ। ସେ କହିଲେ ମୋ ହାତ କାଦୁଅ ହେଇଛି, ମୁଁ ହ୍ୟାଣ୍ଡସେକ୍ କରିପାରିବିନି, କରମର୍ଦ୍ଦନ କରିପାରିବି ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଲି, ଜଣେ ପ୍ରଫେସର କାଦୁଅ ଚକୁଟୁଛନ୍ତି। ସେଟା ଭାବିକି ସେ କଣ ହେଇଗଲା, ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ। ସେଇଭଳି ଗୋଟିଏ ଦୋକାନରେ ଜିନିଷ କିଣୁ କିଣୁ ହଠାତ୍ ପରିଚୟ ପାଇଯାଏ ଯେ ବିକ୍ରେତା ଜଣକ ଜଣେ ଶିକ୍ଷକ। ସେ ଦୋକାନରେ ଯେତେବେଳେ ଜିନିଷ କିଣନ୍ତି କଥାବାର୍ତ୍ତା ବି କିଛି ହୁଅନ୍ତି, ସେତେବେଳେ ସେ ଜାଣିପାରନ୍ତି ଯିଏ ଜିନିଷ ବିକ୍ରି କରୁଛନ୍ତି ସେ ହେଉଛନ୍ତି ଜଣେ ଶିକ୍ଷକ। ଗ୍ରୀଷ୍ମ ଛୁଟିରେ ଦୋକାନରେ ପରିବା ବିକୁଛନ୍ତି କିମ୍ବା କ୍ଷେତରେ ଆଳୁ ଖୁଉଛନ୍ତି। ଗ୍ରୀଷ୍ମ ଛୁଟିରେ ସ୍କୁଲ ବନ୍ଦ, ତେଣୁ ସେ କରିବେ କ'ଣ? ଘରେ ବସିକି ତ ସେ ରହିବେନି। ପରିଶ୍ରମର ମୂଲ୍ୟ ସେ ଜାତି ବୁଝିଛି, ତେଣୁ ସେମାନେ ଯାଇକି ଦୋକାନରେ ପରିବା ବିକ୍ରି କରନ୍ତି। ସେ ଶିକ୍ଷକ ଜଣକ ଆଉ ନହେଲେ କରନ୍ତି କ'ଣ? ଆଳୁରେ ବିଲରେ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। କେଉଁଠି ଆଳୁ ଖୋଳୁଥାନ୍ତି, ମାଟି ଖୋଳୁଥାନ୍ତି, ବୁଝିଗଲେ ନା? ଏମିତି ସେମାନେ ପରିଶ୍ରମ କରନ୍ତି। କିନ୍ତୁ ଆମ ଦେଶରେ ଥରେ ଦି ଅକ୍ଷର ଯିଏ ପଢିଛି ସେ ମାଟିକୁ ଭୁଲିଯାଏ। ମୁଁ ପାଠ ପଢିଛି, କଲେଜ ପଢିବା ଅଧିକ ପାଠ ପଢିଛି, ଏମଏ ପଢିଛି, ବିଏ ପଢିଛି, ମୁଁ କ'ଣ କାମ କରିବି ବିଲରେ? ନା, ସେଟା ମୋ ଦ୍ୱାରା ହବନି। ଏତେ ପାଠ ପଢିକି ମୁଁ କାମ କରିବି? ସେ ମାଟିକୁ ଭୁଲିଯାଏ। ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧା ପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠି ପାରିବ ନାହିଁ। ଲେଖକ କହୁଛନ୍ତି ଗୋଲପିଆରୀ ଦଳ। ସେ ନିରକ୍ଷର ଲୋକମାନେ ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ମୂଲ ମଜୁରୀ ଲାଗୁଛନ୍ତି, ଆମେ ଯଦି ତାଙ୍କରି ହାତରେ ଦେଶକୁ ଛାଡ଼ିଦେବା କେବେ ହେଲେ ଦେଶ ଉପରକୁ ଉଠି ପାରିବ ନାହିଁ। ଯେ ପର୍ଯ୍ୟନ୍ତ ଏ ଶିକ୍ଷିତ ଲୋକମାନେ କାର୍ଯ୍ୟ ନ କରିଛନ୍ତି, ମାଟିର ମୂଲ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଦେଶ ଉଠିପାରିବ ନାହିଁ। ତେଣୁ ପିଲାମାନେ ପରିଶ୍ରମର ମୂଲ୍ୟ ତୁମେ ବୁଝ। ଠିକ୍ ଅଛି, ଧନ୍ୟବାଦ। ଆଜି ପାଇଁ ଏତିକି। ଅବଶିଷ୍ଟାଂଶ ଆମେ ପରେ ଆଲୋଚନା କରିବା। ତୁମ ପାଇଁ ମୁଁ କିଛି ପ୍ରଶ୍ନପତ୍ର ଦେଉଛି, ତୁମେ ପଢ଼ିଦିଅ ଆଜି ପ୍ରସଙ୍ଗକୁ, ତାପରେ ତୁମେ ଉତ୍ତର କରିବ।